ମକର ସଂକ୍ରାନ୍ତିରେ ଟିକେ ମନ୍ଦିର ଖାଇବା ଖାଇବାକୁ ଇଚ୍ଛା ହେଇଥିଲା, ହେଲେ ପାଖରେ ସୁବିଧା ନଥିବାରୁ ଭାବିଥିଲି ଘରେ ବନେଇବି ମନ୍ଦିର ସ୍ୱାଦର ଖାଇବା। ପ୍ରଥମେ ପାଣି ଗରମ କରି ସେଥିରେ ଅରୁଆ ଚାଉଳ ପକେଇ ଦେଇଥିଲି। ଅରୁଆ ଚାଉଳ ପକେଇ ସାରିଲା ପରେ ଡାଲମା ପାଇଁ ପ୍ରସ୍ତୁତ କରିନେଇଥିଲି ସବୁ ପରିବା। ପ୍ରଥମେ କଖାରୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ତାପରେ ଗାଜର, ତାପରେ ମୂଳା, ସେସବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ କଲେକ୍ସନ କରିସାରିବା ପରେ ଫୁଲକୋବି ଏବଂ ତାପରେ ଅମୃତଭଣ୍ଡାକୁ କାଟି ଛୋଟ ଛୋଟ ଖଣ୍ଡ କରି ସେଥିରେ ରଖିଦେଇଥିଲି ଏବଂ ତାପରେ ଆଳୁ, ସବୁ ଯାକ ପରିବା ଆମର ପ୍ରସ୍ତୁତ ହୋଇଗଲା ଏବଂ ସେଥିକୁ ଧୋଇ ରଖିଦେଇଥିଲି। ତାପରେ ଡାଲମାକୁ ଆଉ ଟିକେ ଅଧିକ ସ୍ୱାଦ ଦେବା ପାଇଁ ଭଜା ଲଙ୍କା, ଭଜା ଜିରାକୁ ମୁଁ ଭାଜି ନେଇଥିଲି, ତାପରେ ତାକୁ ଗୁଣ୍ଡ କରି ରଖିଦେଇଥିଲି ଡାଲମା ପ୍ରସ୍ତୁତ ପାଇଁ। ସେପଟେ ମାଟି ହାଣ୍ଡିରେ କିଛି ପାଣି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ତେଜପତ୍ର ପକେଇ ସବୁ ଯାକ ପରିବା, ତାପରେ ଡାଲି ଧୋଇକି ସେଥିରେ ପକେଇ ଦେଇକି ଛାଡ଼ି ଦେଇଥିଲି ସିଝିବା ପାଇଁ। ଏପଟେ ଛୁଙ୍କ ମାରିବା ପାଇଁ ପ୍ରଥମେ ତେଲ, ତାପରେ ଶୁଖିଲା ଲଙ୍କା, ଜିରା, ଫୁଟଣ, ଗୋଟା ସୋରିଷ, ଛେଚା ଅଦା ଦେଇ ବଢ଼ିଆ ଛୁଙ୍କଟେ ପ୍ରସ୍ତୁତ କରିଥିଲି ଡାଲମାରେ। ଆଉ ଟିକେ ବାସ୍ନା ପାଇଁ ସେଥିରେ ଦେଇଥିଲି ଭଜା ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ତାପରେ ଦେଶୀ ଧଣିଆ ପତ୍ରକୁ କାଟି ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ଦେଶୀ ଧଣିଆ ପତ୍ରଟି ଭଲ ବାସ୍ନା ଦିଏ। ଆଉ ସେପଟେ ଖଟା ପାଇଁ ପ୍ରସ୍ତୁତ କରିଦେଇଥିଲି। ଖଟା ପାଇଁ ତେଲରେ ଫୁଟଣ, ଜିରା, ଗୋଟା ଲଙ୍କା ଆଉ ଭୃସଙ୍ଗା ପତ୍ର, କଟା ଅଦା ଦେଇ କଟା ଟମାଟୋକୁ ଛାଡ଼ି ଦେଇଥିଲି। ତାପରେ ହଳଦୀ ଲଙ୍କା ଦେଇ ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଟମାଟୋ ସିଝିଗଲା ପରେ ସେଥିରେ ଚିନି, ଧଣିଆ ପତ୍ର ଦେଇ ପ୍ରସ୍ତୁତ କରିଦେଇଥିଲି ଟମାଟୋ ଖଟା। ଆଉ ତାପରେ ଦେଶୀ ଗୁଆ ଘିଅ ଟମାଟୋ ଖଟା ଡାଲମା ସହିତ ପ୍ରସ୍ତୁତ କରିଥିଲି ମନ୍ଦିର ସ୍ୱାଦର ଖାଇବା।